ନମସ୍କାର, ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବାପି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ବଡ଼ ଖବରରୁ। ହରିଚନ୍ଦନପୁର ଥାନା ଅନ୍ତର୍ଗତ ଟିଗିରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମାଛ ମରାକୁ କେନ୍ଦ୍ର କରି ଗ୍ରାମର ଭିନ୍ନକ୍ଷମ ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଗ୍ରାମର ରାମଚନ୍ଦ୍ର ପଲେଇ। କିଛିଦିନ ତଳେ ଗ୍ରାମର କିଛି ଯୁବକ ମାଛ ମାରିବା ପାଇଁ ଜାଲ ବିଛାଇଥିଲେ। ସେହି ଜାଲରୁ ରାମଚନ୍ଦ୍ର କିଛି ମାଛ ନେଇଯିବା ହେଉଛି ହତ୍ୟାର କାରଣ। ତେବେ ରାମଚନ୍ଦ୍ର ପଲେଇ ଗତ ରାତିରେ ସାହି ଭିତରକୁ ଯାଇଥିବା ବେଳେ ଯୁବକମାନେ ତାକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ପଥରରେ ମୁହଁକୁ ଛେଚି ଦେଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଶବଟିକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କନ୍ଧକଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଳିଆ ଦରହ ଗୋଲାମାଲ ରୁଣିମୌଲ ବଦମୁଣ୍ଡା ଗ୍ରାମଗୁଡ଼ିକରେ ଦେଖାଦେଇଛି ଭାଲୁ ଆତଙ୍କ। ଗତ କିଛିଦିନ ହେଲା ଏହି ସ୍ଥାନରେ କ୍ରମାଗତ ଭାବେ ଭାଲୁ ବିଚରଣ କରୁଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଭାଲୁ ଭୟରେ ଗ୍ରାମବାସୀମାନେ ରାତିରେ ଅନିଦ୍ରା ରହୁଥିବା ବେଳେ ସକାଳୁ ସକାଳୁ ମଧ୍ୟ କେହି ଭୟରେ ବିଲକୁ ଯାଉନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ଜଙ୍ଗଲ ବିଭାଗର କର୍ମଚାରୀମାନେ କିଛି ପଦକ୍ଷେପ ନେଉନଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଭାଲୁ ପଟେ ଆମର ଧାନ ଧୁନି ସବୁ ମାଳି ମୁଡ଼ା ଦଉଛେ। ଆମେ କ୍ଷେତ ଖୋଲାକେ ଆଉଛୁ ଲଟା ହତା ବାଛବାର୍ ଲାଗି, ହେଲେ ଭାଲୁ ଲୋକକେ ଦେଖିଲେ ଡରେଇ ଦଉଛେ। ଆମେ ଡରିକରି ଲଟା ବସା ବି ବାଛି ନେଇ ଆସିପାରୁଛୁ। ସେଥିଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଭାଲୁକେ କେନ୍ତା କରି ନେଇଯାଉନ୍ ଆରୁ ଆମକେ ଆମର କ୍ଷେତର କାମ କରବାକେ ଦଉନ୍। ଭାଲୁ ଆର କେନ୍ ଯାଉଛି କାଣ? ଆମର ଆଜି ରାତି ଆମର ଗାଁକେ ଭାଲୁ ଯାଇଥିଲା। ଆମେ ରାତି ଗାଁ ଲୋକ ଶୁଇବାର ନାହିଁ, ଟୋଟାଲି ଗାଁ ଲୋକ ଝୁକିକରି ବସିଛୁ ଭାଲୁକେ ଡରିକରି। ସେଥିଲାଗି ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନକେ କେନ୍ତା କରି ଭାଲୁକେ ସୁରକ୍ଷିତରେ ନଉନ୍, ଆମର ଶୁଇବାକେ ବି ଦଉନ୍, କି ଆମର କ୍ଷେତ ଖୋଲାକେ ଆମକେ ଯିବାକେ ଦଉନ୍। କାର ଜାତି ବେଟିଆ ଲାଗି ମା ବହେନ ମାନେ ଡରିକରି ସବୁ ପଲେଇ ଯାଉଛନ୍। ନିମାପଡ଼ାରେ ଦମ ଦେଖାଇଲେ ଦାମ, ଦୁର୍ନୀତି ହଟେଇବାରେ ସୂଚନା ଅଧିକାର ଆଇନର ଭୂମିକା ଶୀର୍ଷକ ଆଲୋଚନା ସଭାରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଯୋଗ ଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଦୁର୍ନୀତି ସମ୍ପର୍କରେ କହିବାରୁ ତାଙ୍କୁ ବିତାଡ଼ିତ ହେବାକୁ ପଡ଼ିଥିଲା ବୋଲି ଦାମ କହିଥିବା ବେଳେ ଉଦ୍ୟାନ କୃଷି ବିଭାଗରେ ଚାରା ଓ ସାର ନାମରେ 69 କୋଟି ଟଙ୍କା କିଣା ନଯାଇ ଲୁଟ୍ କରାଯାଇଥିବା ବେଳେ ଜୈବିକ ସାର କିଣାଯିବା ନାମରେ ରାୟଗଡ଼ାରେ 1 କୋଟି 30 ଲକ୍ଷ ଓମ୍ଫେଡ୍ ଜରି କିଣିବାରେ 33 କୋଟି ଟଙ୍କା ଆତ୍ମସାତ କରିଛନ୍ତି ସରକାର। ସେପଟେ ନୂଆ ଦଳ ଗଢ଼ିବା ନେଇ କିଛି ସ୍ପଷ୍ଟ ଉତ୍ତର ଦାମୋଦର ରାଉତ ରଖିନଥିବା ବେଳେ ପରିବର୍ତ୍ତନର ଦାୟିତ୍ୱ ସରକାରଙ୍କର ବୋଲି ଦାମ କହିଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଦଳୀୟ ଟିକେଟ୍ ପାଇଁ କଳ୍ପତର ଦାସଙ୍କୁ 60 ଲକ୍ଷ ଟଙ୍କା ଦେଇଥିଲେ ବୋଲି ସିଧାସଳଖ ଖୋଲା ମଞ୍ଚରେ ଅଭିଯୋଗ ଆଣିଥିଲେ ବରିଷ୍ଠ ନେତା ଦାମ। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ପୂର୍ବତନ ମନ୍ତ୍ରୀ ଭାଗବତ ମହାତି, ସୂଚନା ଅଧିକାର କର୍ମୀ ପ୍ରଦୀପ୍ତ ପ୍ରଧାନ, ସାମ୍ବାଦିକ ରବି ଦାସ, ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଆବାହକ ସୁଧୀର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ଦୀର୍ଘ 20 ବର୍ଷ ହେଲାଣି ଲୋକଙ୍କର ସ୍ୱାଭିମାନକୁ ଲୁଣ୍ଠନ କରାଯାଇଛି, ଲୋକଙ୍କର ଆତ୍ମନିର୍ଭରଶୀଳତାକୁ ଲୁଣ୍ଠନ କରାଯାଇଛି, ସବୁ କଥାରେ ସରକାରଙ୍କ ଉପରେ ନିର୍ଭର କରିବାକୁ ଦିଆଯାଇଛି। ତେଣୁ ଲୋକ ସେହିଭଳି ଭାବରେ ହେଇଛନ୍ତି। ତେଣୁ ଆମେ ସବୁ ସେ ସୂଚନା ଅଧିକାର ଆଇନ ହଉ ବଳରେ ହଉ, କିମ୍ବା ସେ ଯେଉଁ ସିଭିଲ ସୋସାଇଟି ହଉ, ଏଇ ଯେଉଁମାନେ ସଚେତନ ନାଗରିକ ସେମାନେ ମିଶିକରି ଜନସାଧାରଣଙ୍କୁ ଭେଟିକରି ତାଙ୍କ କଥା କହୁଛନ୍ତି। ଜନସାଧାରଣ ତାକୁ ଶୁଣିଲା ପରେ ଯେମିତି ଭାବରେ ଗ୍ରହଣ କରିବେ, କାହିଁକି ଶୁଣିଲା ବେଳେ ଆପଣମାନେ ତ ଦେଖୁଛନ୍ତି, କହିଲା ବେଳେ ଲୋକ ଘନ ଘନ କରତାଳି ମାରୁଛନ୍ତି, ତାମାନେ ଲୋକଙ୍କ ମନକୁ ପାଉଛୁ। ତେଣୁ ସେଇ ଦୃଶ୍ୟ ଆଶା କରାଯିବ, ଜନ ସଚେତନତା ସୃଷ୍ଟି ହେଲେ ଏ ଭ୍ରଷ୍ଟାଚାର ଦୂର ହେବ। ସର୍ପାଘାତରେ ଯୁବକଙ୍କ ମୃତ୍ୟୁ, କଟକ ଜିଲ୍ଲା ମହାଙ୍ଗା ଜଳେଶ୍ୱରପୁର ପଞ୍ଚାୟତ ଗଙ୍ଗାପୁର ଗ୍ରାମର 30 ବର୍ଷିଆ ଅଜୟ କୁମାର ଜେନା ଗତକାଲି ରାତିରେ ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା। ଆଜି ସକାଳୁ ଘର ଲୋକ ଓ ଗ୍ରାମବାସୀମାନେ କବାଟ ଭାଙ୍ଗି ମୃତ ଅଜୟକୁ ଘରୁ ବାହାର କରିଥିଲେ। ଘଟଣାସ୍ଥଳରେ ମହାଙ୍ଗା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରେ ସର୍ବଦା ଲାଗି ରହିଛି ହାତୀ ଓ ମଣିଷର ଲଢ଼େଇ। କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷ ରାଗର ଶିକାର ହେଉଛି ହାତୀ। ଦିନ ଥିଲା ରାଜ୍ୟରେ ଢେଙ୍କାନାଳ ଜିଲ୍ଲାରେ ସବୁଠାରୁ ଅଧିକ ସଂଖ୍ୟାରେ ହାତୀ ରହୁଥିଲେ, କିନ୍ତୁ ଏବେ ବିଗତ କିଛି ବର୍ଷ ଭିତରେ ହାତୀ ମୃତ୍ୟୁ ଚିନ୍ତା ପକାଇଛି ବନ ବିଭାଗକୁ। ସରକାରଙ୍କର ହାତୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ ହେଉଛି 20 କୋଟି ଟଙ୍କା।
ସ୍ୱତନ୍ତ୍ର ଭାବେ ସ୍କ୍ୱାଡ୍ ଗଠନ କରାଯାଇଛି ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଉପଖଣ୍ଡର 4 ରେଞ୍ଜରେ ପୂର୍ବ ଗଣନା ହିସାବରେ ଆନୁମାନିକ 300 ଉର୍ଦ୍ଧ୍ୱ ହାତୀ ଥିଲେ, ହେଲେ ଏହା କ୍ରମାଗତ ଭାବେ ହ୍ରାସ ପାଇ ଏବେ 220 ପହଞ୍ଚିଛି। ବିଗତ 3 ଭିତରେ ଦେଖାଦେଇଛି ଯେ 10 ହାତୀକୁ ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ବେଳେ ଆଉ କେତୋଟି ରୋଗରେ ଥିବା କାରଣରୁ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛନ୍ତି। ତେବେ କାମାକ୍ଷା ନଗର ଉପଖଣ୍ଡର ବିଭିନ୍ନ ଫରେଷ୍ଟ ସେକ୍ସନରେ ଯଥାକ୍ରମେ କଣ୍ଡାରଠାରେ ଥିବା 2, ବିଜାଡିହିଠାରେ ଥିବା 2, ରୋଡଙ୍ଗଠାରେ 2, ମହାବୀର ରୋଡ଼ଠାରେ 2 ହାତୀକୁ ଗୁଳିମାଡ଼ରେ ମୃତ୍ୟୁ ହୋଇଥିଲା। ହାତୀର ମୃତ୍ୟୁ ପରେ କେତେକ ଦାନ୍ତକୁ ମଧ୍ୟ ଏସିଡ୍ ପକାଇ ନେଇଯାଇଥିବା ନଜର ରହିଛି। ଗତ 1 ତଳେ ମୁକ୍ତାପସି ରେଞ୍ଜ ଗତକାଲି ମହାବୀର ରୋଡ଼ ଆସନ ବାହାଲିଠାରେ ପୁଣି ଶିକାରୀଙ୍କ ଗୁଳିରେ ମୃତ୍ୟୁବରଣ କରିଛି ହାତୀ। ତାର ଦେହରୁ ଏକ ଗୁଳି ଜବତ କରିଛି ବନ ବିଭାଗ। ତେବେ ଏତେ ପରିମାଣରେ ହାତୀ ମୃତ୍ୟୁବରଣ କରିବା ପରିବେଶବିତ୍କୁ ଚିନ୍ତାରେ ପକାଇ ଦେଇଛି। ଗତ ମାସ 3 ଢେଙ୍କାନାଳ ମୀନାବଜାରର ମଣ୍ଟୁ ପାତ୍ର ହତ୍ୟା ମାମଲାରେ ପୋଲିସ ମଣ୍ଟୁ ପାତ୍ରର ସ୍ତ୍ରୀ ଅରୁଣାକୁ ଗିରଫ କରିଛି। ଅରୁଣାର ଅନୈତିକ ସମ୍ପର୍କ ଏହି ହତ୍ୟାକାଣ୍ଡର କାରଣ ବୋଲି ପୋଲିସ ପର୍ଦ୍ଦାଫାଶ କରିଛି। ଅରୁଣାର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଘଟଣା ଦିନ ମଣ୍ଟୁ ଦୋକାନରୁ ଘରକୁ ଫେରିବା ପରେ ତାର ଖାଦ୍ୟରେ ଅରୁଣା ନିଶା ଔଷଧ ଦେଇଥିଲା। ମଣ୍ଟୁ ଶୋଇପଡ଼ିବା ପରେ ଅରୁଣା ତାର ପ୍ରେମିକ ସହିତ ମିଶି ମଣ୍ଟୁକୁ ହତ୍ୟା କରିଥିଲେ। ଏହି ଘଟଣାରେ ତାର ପ୍ରେମିକ ଓ ସହଯୋଗୀମାନେ ଏବେ ଫେରାର ଅଛନ୍ତି। ଆମର ଢେଙ୍କାନାଳରେ ବହୁତ ବର୍ଷ ଧରି ଏଠି ଗୋଟେ ଭଡ଼ାଘରେ ରହୁଥିଲେ ଏବଂ ଏଠି ଗୋଟେ ସୁନା ଦୋକାନ କରିଥିଲେ। ତାଙ୍କ ଘର ଭିତରେ ମର୍ଡ଼ର ହେଇଥିଲା। ସେତେବେଳେ ଆମେ ପ୍ରଥମରୁ ଆମେ ସନ୍ଦେହ କରୁଥିଲୁ, ନିଶ୍ଚିତ ଭାବରେ ତାଙ୍କର ନିଜର ନିଆର ଏଣ୍ଡ ଡିଆର ଲୋକ ନିଶ୍ଚିତ ମାରିଛନ୍ତି। ଏବଂ ପରେ ଆମେ ଜାଣିବାକୁ ପାଇଲୁ ଯେ ତା ସ୍ତ୍ରୀର ଚରିତ୍ରକୁ ସବୁବେଳେ ସେ ମଣ୍ଟୁ ସନ୍ଦେହ କରୁଥିଲା, ସେଇଥିପାଇଁ ତାଙ୍କର ଭିତରେ ସବୁବେଳେ ଝଗଡ଼ା ହୁଏ। ଏବଂ ଏଥିରେ ତାର ସ୍ତ୍ରୀ ଅରୁଣା ପାତ୍ର ତାର ପ୍ରେମିକକୁ ଡକେଇ ତାର ସ୍ୱାମୀକୁ ହତ୍ୟା କରିଛନ୍ତି। ତାଙ୍କ ଭିସରା ରିପୋର୍ଟରୁ ବି ତାଙ୍କ ସ୍ୱାମୀଙ୍କର ଯେଉଁ ମଣ୍ଟୁ ପାତ୍ରଙ୍କ ଭିସରା ରିପୋର୍ଟରୁ ବି ମିଳିଛି ଯେ ତାକୁ ଖାଦ୍ୟରେ ଡ୍ରଗ୍ସ ଦିଆହେଇଛି ଏବଂ ସେ ଶୋଇଗଲା ପରେ ତାକୁ ଏଇଟା ମର୍ଡ଼ରଟା କରାହେଇଛି। ନୂଆଦିଲ୍ଲୀରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଗତକାଲି ରାଜଧାନୀ ଦିଲ୍ଲୀଠାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ନିକଟରେ ନୂତନ ଭାବେ ଗଠନ ହୋଇଥିବା ତାରେ ଜମିନ ପ୍ରତିଷ୍ଠାନ ତରଫରୁ ପରିବେଶକୁ ନିର୍ମଳ ଓ ସ୍ୱଚ୍ଛ ରଖିବା ଲକ୍ଷ୍ୟ ନେଇ ପ୍ରତିଷ୍ଠାନର ପ୍ରମୁଖ କର୍ମକର୍ତ୍ତାଙ୍କ ସହ ପ୍ରବାସୀ ଓଡ଼ିଆମାନଙ୍କ ସହଯୋଗରେ ପ୍ରାୟ 8 ବସନ୍ତ ସାକ୍ସନ୍ ପାର୍କ ପରିସର ସଫାଇ କରାଯାଇଥିଲା। ବୈଠକ ପୂର୍ବାହ୍ନ 12 ବେଳେ ଉକ୍ତ ଅନୁଷ୍ଠାନ ତରଫରୁ ପୁନଃ JNU ସମ୍ମୁଖ ରାସ୍ତାରେ ଥିବା ସଞ୍ଜୟ ବଣ ମଧ୍ୟରେ ସଫେଇ କରାଯାଇଥିଲା। ଯାଜପୁର NC ମହାବିଦ୍ୟାଳୟରେ ନିର୍ବାଚନ ବିଗୁଲ ବାଜିବା ପରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ନିମନ୍ତେ ତାରିଖ ଧାର୍ଯ୍ୟ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଥିବା ବେଳେ ଗତ ରାତ୍ରି ପ୍ରାୟ 3:45 କେହି ଦୁର୍ବୃତ୍ତ ମହାବିଦ୍ୟାଳୟ ପରିସର ମଧ୍ୟରେ ଥିବା ମହିଳା ଛାତ୍ରୀ ନିବାସ ପାଚେରୀକୁ ବୋମା ମାଡ଼ କରିଥିଲେ। ବୋମା ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଛାତ୍ରୀମାନେ ପଦାକୁ ପଳାଇ ଆସିଥିଲେ ଓ ସଙ୍ଗେ ସଙ୍ଗେ କଲେଜ ଅଧ୍ୟକ୍ଷ ସହ ପୋଲିସକୁ ମଧ୍ୟ ଜଣାଇଥିଲେ। ଆଜି କଲେଜ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ସାରିଥିବା ସମୟରେ ଅଧ୍ୟକ୍ଷଙ୍କ ସାଇନ୍ଡାଏ ଘୋଷଣାକୁ ନେଇ ଆନ୍ଦୋଳନ ଆହୁରି ତେଜିବାକୁ ଲାଗିଛି। ଏହା ସହ ଭୋର 3:45 କେହି ଦୁର୍ବୃତ୍ତ କଲେଜ କ୍ୟାମ୍ପସରେ ଥିବା ଛାତ୍ରୀ ନିବାସ ଉପରକୁ ବୋମା ମାଡ଼ର ତଦନ୍ତ ଦାବି କରି ଛାତ୍ରଛାତ୍ରୀମାନେ କଲେଜ ଆଗରେ ବସି ରହିବା ସହ ଗେଟ୍ରେ ତାଲା ପକାଇ ଦେଇଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ଆଗରୁ ବାରମ୍ବାର ଅଧ୍ୟକ୍ଷଙ୍କୁ ନିଜର ସୁରକ୍ଷା ପାଇଁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଫଳରେ ଏପରି ଘଟଣା ଘଟିଥିଲା। ଏଇଠି ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ ସେଇମାନେ ହିଁ ବମ୍ ବ୍ଲାଷ୍ଟ କରିଛନ୍ତି। ନୋମିନେସନ୍ ଥିଲା ନିର୍ବାଚନ ପାଇଁ, ଛାତ୍ର ସଂସଦ ନିର୍ବାଚନ ପାଇଁ, ଯେହେତୁ ସେମାନେ ଜାଣିଛନ୍ତି ଯେ ବର୍ଷ ସାରା ସେମାନେ ପିଲାଙ୍କ ସହିତ ଡିଟାଚଡ୍, ସେଥିପାଇଁ ଇଲେକ୍ସନ୍ ସମୟରେ ତ କେହି କାହା ହୃଦୟ ଜିତିକି ଭୋଟ୍ ନେଇପାରିବନି। ଯାହା ଖର୍ଚ୍ଚ କରିବେ ଫାଇନାନ୍ସିଆଲି ସେମାନେ ସପୋର୍ଟ କରିକି ଯାହା କରିବା କଥା କରିବେ, କିନ୍ତୁ ସେମାନେ ଯାହା ଜାଣୁଛନ୍ତି ଆମେ ଯେଉଁମାନେ ତାଙ୍କ ଅପୋଜିସନ୍ରେ ଷ୍ଟାଣ୍ଡ କରୁଛୁ, ସେମାନେ ପିଲାଙ୍କ ସହିତ ବର୍ଷ ସହିତ ଆଟାଚ୍ ହେଇକି ଅଛୁ, ବର୍ଷ ସହିତ ପିଲାଙ୍କ ସୁଖ ଦୁଃଖରେ ଭାଗି ହେଇକି ଅଛୁ। ତ ଆମେ ସବିଶେଷ ଭାବରେ ଆଲୋଚନା କଲୁ ଆମ ଷ୍ଟାଫ୍ କାଉନସିଲ୍ ମିଟିଂରେ, ଏବଂ ସବୁ ଷ୍ଟାଫ୍ମାନଙ୍କର ଗୋଟେ ୟୁନାନିମସରେ ଓପିନିଅନ୍ ହେଲା ଯେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲ ବାହାରେ ହେଇଯାଇଛି, ତେଣୁ ଆମେ ଯେଉଁ ଲାଷ୍ଟ ପଦକ୍ଷେପ ନେଲୁ ଯେ ସାଇନ୍ ଡେ କରିବା ପାଇଁ ବାଧ୍ୟ ହେଲୁ। ପ୍ରଥମ କଥା, ଏଇ ଯେଉଁ ବମ୍ ବ୍ଲାଷ୍ଟ ହେଇଛି, ଏ ହେଉଛି ଏ ଯେଉଁ ହୀନମାନର ରାଜନୀତି, ଆମେ ପ୍ରଥମ କଥା କହିବୁ। ମୁଁ ଆଜି ଜେନେରାଲ ସେକ୍ରେଟାରୀ ପାଇଁ ନୋମିନେସନ୍ କରିଥାନ୍ତି, କିନ୍ତୁ ଆଜି ଆମେ ପ୍ରଥମେ ସୁରକ୍ଷା ଚାହୁଁ, ତେଣୁକରି ମୁଁ ଗତକାଲି ରାତିରେ 3 ସମୟରେ
ତିନୋଟି ବମ୍ର ବ୍ଲାଷ୍ଟ ହେବାର ଆବାଜ ଶୁଣିଲୁ। ତାପରେ ଆମେ ସକାଳୁ ଆସି ଦେଖିତ ଭୟଭୀତ ଅବସ୍ଥାରେ ଆମ ଭଉଣୀମାନେ ଛାତି ନିବାସରେ ଥିଲେ। ଫାଇନ୍ଟା ଡିକ୍ଲେୟାର ଆଜି ପ୍ରିନ୍ସିପାଲ୍ କଲେ ଏବଂ ଏଥିରେ ଆମେ ଆମର ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ଫୋର୍ସ ମଧ୍ୟ ଡିପ୍ଲୋମେଣ୍ଟ କରୁଛୁ, ଏକ୍ଜୁଟ ମାଷ୍ଟ୍ରେଟ୍ ମଧ୍ୟ ଡିପ୍ଲୋମେଣ୍ଟ ଅଛନ୍ତି। ତା ସହିତ ଯେଉଁ ସାଇନ୍ ଡେ ଡିକ୍ଲେୟାର କରାହେଇଛି, କଲେଜ କର୍ତ୍ତୃପକ୍ଷ ଯେତେବେଳେ ଆସିବେ ତାଙ୍କ ସହିତ ଆମର ଯେଉଁମାନେ ରାସ୍ତାରେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି କଲେଜ କ୍ୟାମ୍ପସ୍ ଭିତରେ ଏବଂ ହଷ୍ଟେଲରେ ସେମାନଙ୍କୁ ଖାଲି କରିଦିଆଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଖାଇ ବ୍ଲକ ଦୁମୁକା ପଞ୍ଚାୟତ ଗିରଙ୍ଗ ଗ୍ରାମରେ ଅଗ୍ନିକାଣ୍ଡ ଘଟିଛି। ଗ୍ରାମର ଚାରୋଟି ପରିବାରରେ ଆଠ ପୋଖରା ଘର ଜଳିଯାଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିବାର ସୂଚନା ମିଳିଛି। ଅଗ୍ନିକାଣ୍ଡ ଯୋଗୁଁ ଘରର ସମସ୍ତ ଆସବାବପତ୍ର ଧାନ ଚାଉଳ ପୋଡ଼ିଯାଇଥିବା ବେଳେ ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ ଯୋଗୁଁ ହୋଇଛି ବୋଲି ଜଣାପଡ଼ିଛି। ମର୍ଷାଘାଇ ଓ ମହାକାଳପଡ଼ାର ଦୁଇଟି ଅଗ୍ନିଶମ ବିଭାଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲେ। ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମନ୍ନଥନାଥ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଟ୍ଟାମୁଣ୍ଡାଇ ବ୍ଲକର 310 ପ୍ରୋଜେକ୍ଟକୁ 8,00,000 ଟଙ୍କା ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତାରାଇ, କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସଭାପତି ଧ୍ରୁବ ସାହୁ ସମେତ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। କୌଣସି ଗରିବ ବ୍ୟକ୍ତି ଯେଭଳି ଖାଦ୍ୟ ପାଇବାରୁ ବଞ୍ଚିତ ନ ହୁଏ ସେହି ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ ଆଜି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା 2018 ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ଼ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିପିଓ ରଶ୍ମି ରେଖା ମହାନ୍ତିଙ୍କ ସଂଯୋଜନାରେ ପାଟଣା ବିଡ଼ିଓ କୁଶଳ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗ ଦେଇ ପାଟଣା ବ୍ଲକର 20 ପଞ୍ଚାୟତରୁ ଆସିଥିବା ପ୍ରଥମ ପର୍ଯ୍ୟାୟରେ 251 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ଼ ବଣ୍ଟନ କରିଥିଲେ। ସେହିପରି କୋରାପୁଟ ଜିଲ୍ଲା ବୋରିଗୁମା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ଖାଦ୍ୟ ସୁରକ୍ଷା କାର୍ଡ଼ ବଣ୍ଟନ କରାଯାଇଥିଲା। ମହାତ୍ମା ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାକୁ ଆଜି ବୋରିଗୁମା ବ୍ଲକରେ ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝି, କୋରାପୁଟ ସାଂସଦ ଜିହ୍ନ ହେକକା, ବୋରିଗୁମା ବିଡ଼ିଓ ଯୋଗେନ୍ଦ୍ର ମାଝି ପ୍ରମୁଖ ଉପସ୍ଥିତ ରହି ପ୍ରାୟ ପ୍ରଥମ ପର୍ଯ୍ୟାୟରେ 5,970 ଜଣ ହିତାଧିକାରୀଙ୍କୁ ନୂତନ ଖାଦ୍ୟ ସୁରକ୍ଷା କାର୍ଡ଼ ବଣ୍ଟନ କରିଥିଲେ। ଶିଶୁମାନଙ୍କ ପ୍ରାରମ୍ଭିକ ସ୍ତରରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମନ୍ୱିତ ଶିଶୁ ବିକାଶ ବିଭାଗ ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ସଠିକ୍ ପରିଚାଳନା ଅଭାବ କାରଣରୁ ଅନେକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଦେଖିବା କେନ୍ଦୁଝରରୁ ଏ ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଣାଝରୀ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିବା ବେଳେ ଏହି ଗୃହ କାନ୍ଥ ଚାରିଆଡ଼ୁ ଫାଟି ଆଁ ଗଲାଣି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ବେଳେ ଛାତରୁ ଫାଳ ଫାଳ ପ୍ଲାଷ୍ଟର ଖସି ପଡ଼ୁଛି। ଏପରିକି ଘରର ମେଜି ସିମେଣ୍ଟ ଉଠି ଅନେକ ସ୍ଥାନରେ ଖାଲ ହୋଇଯାଇଛି। ଝରକା କବାଟ ଏପରି ସ୍ଥିତିରେ ଅଛି ଯେ ସାମାନ୍ୟ ଧକ୍କା ଦେଲେ ଖସି ପଡ଼ିବ। ଏହିପରି ବିପଦପୂର୍ଣ୍ଣ ସ୍ଥିତିରେ ପିଲାମାନଙ୍କୁ ଘର ଭିତରେ ପାଠ ନ ପଢ଼ାଇବା କେନ୍ଦ୍ର ସାମ୍ନାରେ ଥିବା ଗଛ ମୂଳରେ ପାଠ ପଢ଼ାଯାଉଛି, ତାହା ମଧ୍ୟ ସୁରକ୍ଷିତ ନୁହେଁ। ରାସ୍ତା କଡ଼ କେନ୍ଦ୍ରରେ ପାଚେରି ନଥିବା କାରଣରୁ ଗାଡ଼ି ମଟର ଭୟ ମଧ୍ୟ ଲାଗି ରହୁଛି। ସମସ୍ୟା କହିଲେ ପାଣି ସମସ୍ୟା ଅଛି, ଘର ସମସ୍ୟା, ଆଉ ତାପରେ ଏଠି ଲାଟ୍ରିନ୍ ଫାଟ୍ରିନ୍ ବି ନାହିଁ, ଆଗରୁ ଥିଲା ଏବେ ଭାଙ୍ଗି ଯାଇଛି। ଆଉ ଛୁଆମାନେ ବସିକି ପଢ଼ି ପାରୁନାହାନ୍ତି କ୍ଲାସ୍ ଭିତରେ, ସେଠି ଅତଡ଼ା ଖସିଛି। ସେମାନଙ୍କୁ ବାହାରେ ପାଠ ପଢ଼ାଇଲେ ବିପଦ, ଏଠି ସ୍କୁଲରେ ରାସ୍ତା ସାଇଡ଼୍ରେ, ତାପରେ ଏଠି ପାଚେରି ନାହିଁ, ଆଉ ପାଣି ସୁବିଧା ନାହିଁ, ଏମିତି ବହୁତ ସମସ୍ୟା ଅଛି। ଏଥିପାଇଁ ଛୁଆମାନଙ୍କ ତାଙ୍କ ବାପା ମାଆ ବି ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ଯେଉଁ ଛୁଆ ବି ଆସୁଛନ୍ତି ଏଠି ଭଲସେ ବି ପାଠ ପଢ଼ିକି ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କ ମାଆ ବାପା ଛାଡ଼ି ବି ପାରୁନାହାନ୍ତି। ଆଉ ସରପଞ୍ଚ ଦେଖିକି ଯାଇଛନ୍ତି, ଜେଇ ମ୍ୟାଡ଼ାମ୍ ଦେଖିକି ଯାଇଛନ୍ତି, ସେମାନେ କହୁଛନ୍ତି କି ହଁ ବହୁତ ଶୀଘ୍ର ହେବ, ସାଙ୍କ୍ସନ୍ ହୋଇଛି। ତାପରେ ଆମର ମ୍ୟାଡ଼ାମ୍ ବି କହୁଥିଲେ, ଆମର ଯିଏ ଅଛନ୍ତି ଶିଳ୍ପୀ ମ୍ୟାଡ଼ାମ୍, ସେ ବି କହୁଥିଲେ ସାଙ୍କ୍ସନ୍ ହୋଇଛି, ଆଉ ହେବ, କିନ୍ତୁ ହେଇନି ଆଜ୍ଞା। ଗାଁର ଅଙ୍ଗନବାଡ଼ି ସମସ୍ୟା, ସେ ଛାତରୁ ପାଣି ଗଳୁଛି, ସେ ଛାତରୁ ପ୍ଲାଷ୍ଟର ଗଲାଣି। ଆମେ ଚାହୁଁଛୁ ଯେ ନୂଆ ଅଙ୍ଗନବାଡ଼ି ଦିଅନ୍ତୁ, ଅଙ୍ଗନବାଡ଼ି ଚାରିକର ପାଚେରୀ ବୁଲାଯାଉ, ରାସ୍ତା କଡ଼ର ଅଙ୍ଗନବାଡ଼ି ମାନେ ସେଠି ପାଚେରୀ ବୁଲାଯିବ, ଆଉ ଅଙ୍ଗନବାଡ଼ି ସାମ୍ନାରେ ଯେଉଁ ଗଛ ଅଛି ଆମ୍ବ ଗଛ, ସେ ଆମ୍ବ ଗଛ କଟାଯିବ, କାରଣ ବିପଦଜନକ ଆମର ଏଇ ଯେଉଁ ଘଡ଼ଘଡ଼ି ଆସୁଛି, ଯେଉଁ ଲାଇଟିଂ ହେଉଛି ସବୁ ଗଛରେ ଘଡ଼ଘଡ଼ି ମାରୁଛି, ତେଣୁକରି ସେଥିପାଇଁ ଗଛ ବି କଟାଯିବ, ଆଉ ପାଚେରୀ ବି ହେବ, ନୂଆ ଘର ବି ହେବ, ଆଉ ଛୁଆମାନେ ବିପଦରୁ ମୁକ୍ତି ପାଇବେ। ଆଠି ପାଚେରୀ ଫାଚେରୀ ନାହିଁ, ଅସୁବିଧା ବହୁତ, ଆଉ ପାଣି ବି ଏଠି ନାହିଁ, ପାଣି ବି ଅସୁବିଧା ହେଉଛି, ଛୁଆମାନେ ପିଇବାକୁ ପାଉନାହାନ୍ତି,
ଅସୁବିଧା ଏଠି ଆଉ ଛାତ ଫାତରେ ପାଣି ଗଳୁଛି, ଫାଟି ଫୁଟା ଗଲାଣି, ତଳ କଂକ୍ରିଟ ବି ଛାଡ଼ିଗଲାଣି, ତାପରେ ଗଛ ପଛ ବି ସାମ୍ନା ଅଛି, ଘଡ଼ ଘଡ଼ି ଚଡ଼ଚଡ଼ି ପାଇଁ ବି ଅସୁବିଧା, ଆଉ ଛୁଆମାନେ ସବୁବେଳେ ଭୟଙ୍କର ରହୁଛନ୍ତି ଆଉ। तेबे अंगनवाड़ी केन्द्र रे पिलांको पाई पानीय जल और शौचालय व्यवस्था मध्य नाही। विपद संकुलित घर कारणरु अधिकांश अभिभावक निज पिला मानकु केन्द्र को छाड़ीबा पाई मन बळाउ नाथि। गृह भितरे और बाहर गच्छ तले एक अनिश्चितता विपदपूर्ण वातावरण रे शिक्षादान चालुथिबा बळे घर को विपद संकुलित घोषणा करा जाय नथिबा दुर्भाग्यजनक। तबे बारंबार विभागीय अधिकारी को समस्या संपर्क में अवगत कराइबा सत्वे केवल प्रतिश्रुति व्यतीत अधिक किछि मिलि नथिबा प्रकाश पाइछि। नहीं मुँ तो खबर पाइली तेणु बीणाझरी अंगनवाड़ी सेन्टर टा मुझे निजे विजिट करी और विजिट करके जहाँ बेस्ट हो पार आउट अफ फोर्थ सेफ्स फोर्टिन सेफ्स रु आम यथाशीघ्र रिपेयरिंग करने को चेस्ट करूँ। नहीं नियम अनुसार तो पाखे स्कूल थी आम स्कूल से आरंभ कर सरकारी इनट्यूशन जो थी रूम थी वैकेंट थी से रूम व्यवस्था कर। तेबे समस्या संपर्क में अवगत होगापी घटगाँ वीडियो तुरंत केन्द्र को बंद कराइ निकटस्थ स्कूल चलाइबापी कहवा सह खूब शीघ्र नूतन निर्माण पर पदक्षेप ने प्रतिश्रुति देखते। केन्दुझर ब्यूरो रिपोर्ट हेडलाइंस ओडिशा। विभिन्न अंचल में माओ समर्थकों मिली पांचटी पंचायत शताधिक माओ समर्थक गुरुप्रिया को विरोध करने विभिन्न अंचल में बन्या जो होता क्षय क्षतिर क्षतिपूरण दावी करते विच्छिन्न अंचल आज भी विकास पहुंची पारिनी स्वाभिमान अंचल घोषणा कर सत विकास यह अपहंच बोली सरकार को दृढ़ निंदा कर मेलीर आयोजन कर विभिन्न स्थान में नाली रंगर पोस्टर लगता देखा जाए तेज एवं लालगड़ पतन मलकानगिरी होना मेली क मालकानगिरी जिलार चित्रकोंडा एक अभावन घटना देखा मिली। जड़े महिला गतकाली आत्महत्या करथिबा खबर पुलिस निकट में पहुंचीला कि महिला जनकर कहीं नथिबा जगु पुलिस शव व्यवच्छेद कर पारि नथिला। आज तथा दीर्घ 72 घंटा पर एक ठेला गाड़ी में व्यवच्छेद निया देखा मिली। तेज मृत महिला स्वामी छाड़ी बेले से निज दुई संतान को नहीं चित्रकोंडा जलखिया बिक्री कर चली आसुते। तेज क्यों परिस्थिति रे एभली कठोर पदक्षेप नहीं पुलिस ता तदंत करुछि। अपरपक्ष मृतदेह को एभली नेबा को विभिन्न महल रे निंदा करा दैछि। मालकानगिरी जिलार चित्रकोंडा श्री हरि कॉलोनी इंदिरा आवास रे जने महिला बेकर साड़ी लगाई आत्महत्या करिछंती। वर्तमान पर्यंत से महिलार परिचय मिली पारि नाही और आत्महत्यार कारण मध्य स्पष्ट होइनाहि। चित्रकोंडा पुलिस घटनास्थल रे पहुंची मृतदेह उद्धार कर पोस्टमार्टम पई पठाइछि। चित्रकोंडा पुलिस तदंत जारी रखिछि। मयूरभंज जिलार विभिन्न ब्लॉक रे ओडिशा सरकार के निर्देश अनुसार ओडिशा राज्य खाद्य सुरक्षा योजना माध्यम रे राशन कार्ड बंटन कार्यक्रम अनुषित होईछि। सेपरी सारसकणा ब्लॉक बड़ चाटरा खेलपड़िया आज 17 गोटी पंचायत तालिका को नहीं बाकी रही योजनार वंचित हो रही हिताधिकारी राशन कार्ड बंटन कर आयोजित कार्यक्रम में सारसकणा ब्लॉक चेयरमैन मंगल सिंह अध्यक्षता करथिबा बेले मुख्य अतिथि भाव जोगदे मयूरभंज सांसद रामचंद्र हांसदा सम्मानित अतिथि भाव स्थानीय विधायक भादव चंद्र हांसदा बीडीओ सुनाकर शर्मा जिला परिषद सदस्य भुवनेश्वर महांत प्रमुख एथिरे जोग देथिले। तेबे खाद्य सुरक्षा योजना माध्यम रे 2053 सदस्यों पर 728 टी राशन कार्ड बंटन करा जीव बोली वीडियो प्रकाश करथिले। ओडिशा रे दिनों को दिन मद कारबार बढ़ुवा सहित से परिमाण में मद्यपों संख्या बढ़िया लगी। राज्यर विभिन्न स्थान में मद मृत्यु देखा पर विभिन्न जिले में एवं जोर धरी मद विरोधी अभियान घर मुरब्बी मैंने मदपी मृत्युवरण करने अनेक पर धराशय हो उजुड़ी जाता देखा मिलता हेतु बांगीरपसी ब्लक्र सामाजिक अनुष्ठान मैनेजमेंट एंड रूराल डेवलपमेंट काउनसिलर कोऑर्डिनेटर रवींद्र साहू सेठी नेतृत्व में गतकाली ठार एनजीओ गुंजर अधिकारी सुरेश कुमार उपस्थित रही एक मद विरोधी सचेतन रथ को उद्घाटन करने गांधीजी जयंती अवसर में बांगीरपोषी विभिन्न स्थान परिक्रमा करने आज सारसकणा ब्लक कार्यालय निकट में दिन 10:00 समय पहुंचा पर विभिन्न पंचायत शताधिक महिला और विभिन्न एनएसजी ग्रुप्र सदस्य मैंने उपस्थित रही रथ को स्वागत करते। ओडिशा प्राइम बुलेटिन समय ब्रेक र ब्रेक पर जारी रहा अन्य खबर। We'll be right back.